ମାଉସୀ ଶାଗ ନବ ଶାଗ ଥରେ ଖାଲି ଆଉ ଥରେ ଖୋଜିଲେ ମିଳିବନି ମାଉସୀ ଶାଗ ରଖିବ ମାଉସୀ ଶାଗ ନେଇଯାଅ ନା ଶାଗ ଲୋକମାନେ ଖାଉଛନ୍ତି କି? ପୁଷ୍ପା ପୁଷ୍ପା କେମ୍ପା ଜମା କେମ୍ପେଇବ ନା ନ ଦେଖିଲା ବେ ମାଲଟା କଣ ହେଇଛି ବେ न तुम्हें तारा मोती न तुम्हें हीरा ଶାଗ ନେଇଯାଉନ ପୁରା ଫ୍ରେଶ ଅଛି ତାଜା ଅଛି ଥରେ ଖାଇଲେ ଆଉ ଥରେ ଖୋଜିଲେ ମିଳିବ ନାହିଁ ନେଇଯାଅ ଶାଗ no, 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 no. ये डरिकी पळेला घरକୁ किस पुष्पा पुष्पा केम्पा केम्पे बना ବାବୁ କାହାକୁ ଖୋଜୁଛ? ସିଏ ତମ ଝିଅ ନା ଓ ତାକୁ ଦେଖୁଥିଲି ବା ଓ ଆସ ଯିବା ଘରକୁ। ଚାଲ ବାବୁ ଏଇଠି ବସ। ଝିଅ ପାଣି ଆଣ। ମାଉସୀ ଓ ପୁଅ ତମ ଝିଅ ସହିତ ମୋର ବାହାଘର କରିଦଉ ନା ଏ ଅଗିରି ସହିତ। ହଗିରି ମୁଁ ପୁଷ୍ପା ଶାଗ ବେପାରୀ ଆଉ ପୁଅ ତମ ନାଁ କଣ? ମାଉସୀ ମୋ ନାଁ ହେଲା ପୁଷ୍ପା କିନ୍ତୁ ଲୋକ ଜାଣିଛନ୍ତି ପୁଷ୍ପା ଶାଗ ବେପାରୀ ଆଉ ଓହୋ ପୁଅ ପଳେଇବ କି? ହଁ ମାଉସୀ ଟିକେ ଖାଲି ରୁହ तो लेंबू देकी ता झियो का पटै देबी आ माउसी ପୁଅ एई लेंबू दिरा रखी था खरा दिन आइलाणी पानी करी पीबो ହଉ हौ माउसी माउसी ହଉ ଯଦି ଆଉ ଦିନେ କେବେ ଘର ଆଡେ ବୁଲିବାକୁ ଆସିବ। ହଁ ମାଉସୀ ହଉ ଆସିଲି ମାଉସୀ ହଉ ଯଦି ତମ ଝିଅକୁ କହିଦବା ହଉ ଆସିଲି ହଉ ଯଦି no, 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 no. No, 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 no.